ନମସ୍କାର ପ୍ରିୟ ଶ୍ରୋତା ମଣ୍ଡଳୀ, ଜୟ ଜଗନ୍ନାଥ। ଆପଣ ଆମ ଚ୍ୟାନେଲ ଭକ୍ତି ପ୍ରେରଣା ଓଡ଼ିଆକୁ ହାର୍ଦ୍ଦିକ ଶୁଭକାମନା। ଆଜି ରହି ସତ୍ସଙ୍ଗକୁ ଧ୍ୟାନ ଦେଇ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ। ଆପଣଙ୍କ ଘରେ ସୁଖ, ଶାନ୍ତି ଏବଂ ସମୃଦ୍ଧି ପାଇଁ ଏହି ମୁଖ୍ୟ କଥାଗୁଡ଼ିକୁ ମନେ ରଖନ୍ତୁ। ଆପଣ ଯେଉଁମାନେ ଆପଣଙ୍କ ଘରେ ଦୀପ ଜାଳନ୍ତି, ଯଦି ବାତି ସମ୍ପୂର୍ଣ୍ଣ ଜଳିଯାଏ କିମ୍ବା ଜଳି ନଥାଏ, ତେବେ ଏହାର ଅର୍ଥ କ'ଣ? ଦୀପ ଜାଳିବା ଆପଣଙ୍କର ପ୍ରାର୍ଥନା ଗୃହ, ମନ୍ଦିର ଏବଂ ଦୀପାବଳି ଉପବାସ ଏବଂ ଅନ୍ୟାନ୍ୟ ଧାର୍ମିକ ରୀତିନୀତି ଭଳି ବିଶେଷ ଅବସରରେ ଦୀପ ଜାଳିବା ସହିତ ଜଡ଼ିତ। ଆପଣ କେବେ ଭାବିଛନ୍ତି କିମ୍ବା ଲକ୍ଷ୍ୟ କରିଛନ୍ତି କି ଆପଣ ଦୀପ ଜାଳିଲେ ବାତି ଆପଣଙ୍କୁ କ'ଣ ସଂକେତ ଦେଉଛି? ଆପଣଙ୍କ ଦୀପର ବାତି ସମ୍ପୂର୍ଣ୍ଣ ଜଳେ କି ଆଂଶିକ ଜଳେ, ଏବଂ ବାତିରେ ଗଢ଼ି ଉଠିଥିବା ଫୁଲର ଅର୍ଥ କ'ଣ? ଆପଣ କ'ଣ ଜାଣନ୍ତି ଯେ ପୂର୍ବରୁ ଜଳୁଥିବା ଦୀପରେ ବାତି ଜଳାଇବା ଆପଣଙ୍କ ପାଇଁ ସମସ୍ୟା ସୃଷ୍ଟି କରିପାରେ, ଏବଂ କେତେ ସମୟ କିମ୍ବା କେତେ ବର୍ଷ ପର୍ଯ୍ୟନ୍ତ ସମାନ ଦୀପ ବ୍ୟବହାର କରିବା ଶୁଭ କିମ୍ବା ଅଶୁଭ ବୋଲି ବିବେଚନ କରାଯାଏ? ଆଜି ଆମେ ଏହି ସମସ୍ତ ରହସ୍ୟ ଉନ୍ମୋଚନ କରିବୁ ଏବଂ ଶିଖିବା ଯେ ଦୀପ ଆପଣଙ୍କ ଜୀବନରେ କିପରି ସମୃଦ୍ଧି କିମ୍ବା ବାଧା ଆଣିପାରେ। ତେଣୁ ଭକ୍ତଗଣ, ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଯଦି ଆପଣ ଆପଣଙ୍କର ପ୍ରାର୍ଥନା ଗୃହରେ ଦୀପ ଜାଳିବା ସମୟରେ ଏହି ଭୁଲ କରନ୍ତି, ତେବେ ଆପଣ ନିଶ୍ଚିତ ଭାବରେ ପରିଣାମ ଭୋଗ କରିବେ। ଦୀପର ବାତି ସମ୍ପୂର୍ଣ୍ଣ ଜଳିଥିବା ଏବଂ ବାକି ବାତି ରହିଯିବା ମଧ୍ୟ ବିଭିନ୍ନ ଜିନିଷକୁ ସୂଚିତ କରେ, ଯାହା ଆପଣଙ୍କ ପାଇଁ ଜାଣିବା ବହୁତ ଗୁରୁତ୍ୱପୂର୍ଣ୍ଣ। ଯେତେବେଳେ ଆମେ ପୂଜା କରୁ, ଆମର ଦୀପ କେତେବେଳେ ହଠାତ୍ ଲିଭିଯାଏ ଏବଂ କେତେବେଳେ ଆମର ପ୍ରାର୍ଥନା ସମାପ୍ତ ହେବା ପରେ ଆମେ ଭଗବାନଙ୍କ ସମ୍ମୁଖରେ ଦୀପ ଜଳୁଥିବା ଛାଡ଼ିଦେଉ, କିନ୍ତୁ କିଛି ସମୟ ପରେ ଦୀପ ସମ୍ପୂର୍ଣ୍ଣ ଜଳିଯାଏ, କେବଳ ଘିଅ ବାକି ରହେ। କେତେବେଳେ ଆମ ଦୀପର ବାତି ସମ୍ପୂର୍ଣ୍ଣ ଜଳେ ଏବଂ ଏକ ଫୁଲ ମଧ୍ୟ ତିଆରି କରେ। ଏଗୁଡ଼ିକର ବିଭିନ୍ନ ନକାରାତ୍ମକ ଏବଂ ସକାରାତ୍ମକ ପରିଣାମ ଥାଏ। ତେଣୁ ପ୍ରଥମେ ଆସନ୍ତୁ ବୁଝିବା, ଯଦି ଆମ ଦୀପରେ ଫୁଲ ଗଢ଼େ ତେବେ ଏହାର ଅର୍ଥ କ'ଣ? ପ୍ରିୟ ବନ୍ଧୁଗଣ, ଯଦି ଆମ ଦୀପର ବାତିରେ ଫୁଲ ତିଆରି ହୁଏ, ତେବେ ଏହାର ଅର୍ଥ ହେଉଛି ଯେ ଭଗବାନ ଆମର ପ୍ରାର୍ଥନା ଗ୍ରହଣ କରିଛନ୍ତି ଏବଂ ଆମ ପୂଜାରେ ଖୁସି ଅଛନ୍ତି। ଭଗବାନ ବାତିରେ ଗଠିତ ଫୁଲ ମାଧ୍ୟମରେ ଏହା ସଂକେତ କରନ୍ତି। ଯଦି ଆପଣଙ୍କ ଘରେ ଦିବ୍ୟ ଶକ୍ତି ଉପସ୍ଥିତ ଥାଏ ଏବଂ ସେମାନେ ଆପଣଙ୍କ ସହିତ ଈଶ୍ୱରଙ୍କର ପୂଜା କରିବାରେ ଧ୍ୟାନ ଦିଅନ୍ତି, ତେବେ ଆପଣଙ୍କ ଦୀପର ବାତି ଗୋଟିରୁ ଅଧିକ ଫୁଲ ଉତ୍ପାଦନ କରିବ ଏବଂ କେତେକ ସମୟରେ କୌଣସି ଦେବତା କିମ୍ବା ଦେବୀଙ୍କ ରୂପ ମଧ୍ୟ। ତେଣୁ ଯଦି ଆପଣଙ୍କ ଦୀପର ବାତି ଏକ ଫୁଲ ଗଢ଼ୁଛି, ତେବେ ଆପଣ ପ୍ରକୃତରେ ଭାଗ୍ୟବାନ। ଏହା ବ୍ୟତୀତ ଆପଣଙ୍କୁ ଦୀପ ଜାଳିବା ପାଇଁ କିଛି ବିଶେଷ ନିୟମ ଜାଣିବା ଉଚିତ। ଭକ୍ତଗଣ, ଯଦି ତୁମେ ତୁମର ବାତିକୁ ପୂର୍ବରୁ ଜଳୁଥିବା ଦୀପରେ ରଖି ଜଳ, ତେବେ ଏହା ଦୁର୍ଭାଗ୍ୟ ଆଣିବ। ଯଦି ଦୀପରେ ପୂର୍ବରୁ ଜଳୁଥିବା ବାତି କପା କିମ୍ବା କଲିରୁ ପାଉଁଶ ଥାଏ ଏବଂ ତୁମେ ତୁମର ବାତି ଜଳାଅ, ତେବେ ଏହା ତୁମକୁ ସନ୍ତୁଷ୍ଟ କରିବା ପରିବର୍ତ୍ତେ ଈଶ୍ୱରଙ୍କୁ କ୍ରୋଧ କରିବ ଏବଂ ତୁମେ ଭୟଙ୍କର ପରିଣାମ ଭୋଗ କରିବ। ତୁମର କାମ ନଷ୍ଟ ହୋଇଯିବ, ତୁମର ରାଜକୋଷ ଖାଲି ହୋଇଯିବ ଏବଂ ଆୟର ସମସ୍ତ ରାସ୍ତା ଅବରୋଧ ହୋଇଯିବ। ତେଣୁ ସର୍ବଦା ମନେ ରଖ, ଯେବେ ବି ତୁମେ ଦୀପ ଜାଳୁଛ, ସେତେବେଳେ ଏକ ସଫା ଦୀପ ବ୍ୟବହାର କରିବାକୁ ଚେଷ୍ଟା କରିବ। ବନ୍ଧୁଗଣ, କିଛି ଲୋକଙ୍କ ପ୍ରତି କିଛି ଦିନର ସେମାନଙ୍କର ଦୀପ ବଦଳାଇବାର ଅଭ୍ୟାସ ଥାଏ। ଗୁରୁଜୀ କୁହନ୍ତି ଯେ ତୁମେ ପୂଜା ପାଇଁ ବ୍ୟବହାର କରୁଥିବା ଦୀପକୁ କେବେ ବି ପରିବର୍ତ୍ତନ କରିବା ଉଚିତ ନୁହେଁ। ଏହାକୁ ପବିତ୍ର ହେବାକୁ ଦିଅ। ଯେତେବେଳେ ଭଗବାନଙ୍କ ସମ୍ମୁଖରେ ପ୍ରତିଦିନ ଏକ ଦୀପ ଜଳାଯାଏ, ତାହା ସମୟ ସହିତ ପବିତ୍ର ହୋଇଯାଏ। ଈଶ୍ୱରଙ୍କର ସକାରାତ୍ମକ ଶକ୍ତି ଦୀପରେ ପ୍ରବେଶ କରେ ଏବଂ ପ୍ରତ୍ୟେକ ଥର ସେହି ଦୀପ ଜାଳୁଲେ ତୁମର ଶରୀର ଏବଂ ମନ ଉଭୟ ପବିତ୍ର ହୋଇଯାଏ। ତେଣୁ ପ୍ରତ୍ୟେକ ଦିନ ସେହି ଦୀପକୁ ସଫା କର, ତାପରେ ସେଥିରେ ଏକ ବାତି ରଖି ତାକୁ ଜଳାଅ। ପ୍ରତ୍ୟେକ ଥର ଦୀପ ଜାଳୁଲେ ଏହାକୁ ସଫା କର ଏବଂ ସେହି ଦୀପରେ ପୁଣି ଜଳାଅ। କିନ୍ତୁ ଯଦି ଆପଣ ଭୁଲରେ ମଧ୍ୟ ଦୀପ ବଦଳାଇ ଦିଅନ୍ତି, ତେବେ ଏହା ଆପଣଙ୍କ ପ୍ରଗତିରେ ବାଧା ସୃଷ୍ଟି କରିପାରେ। ତେଣୁ କେବେ ବି ଆପଣଙ୍କ ଦୀପ ବଦଳାନ୍ତୁ ନାହିଁ। ସମାନ ଦୀପରେ 10ରୁ 20 ବର୍ଷ ପର୍ଯ୍ୟନ୍ତ ଏକ ଦୀପ ଜଳାନ୍ତୁ। ଏହା ଆପଣଙ୍କର ଦୀପକୁ ପବିତ୍ର କରିବ ଏବଂ ଆପଣ ଆପଣଙ୍କ ଘରେ ଏହାର ଚମତ୍କାର ଦେଖିପାରିବେ। ଯଦି ଆପଣଙ୍କ ଘରେ କେହି ଅସୁସ୍ଥ ଅଛନ୍ତି କିମ୍ବା ଯାହାର ଜ୍ୱର ଲାଗି ରହିଥାଏ, ତେବେ ଏହି ଦୀପକୁ କିଛି ସମୟ ପାଇଁ ଏକ ପାତ୍ରରେ ରଖନ୍ତୁ ଏବଂ ରୋଗୀଙ୍କୁ ଏହି ପାଣି ପିଇବାକୁ ଦିଅନ୍ତୁ। ସେମାନଙ୍କ ଜ୍ୱର 10ରୁ 15 ମିନିଟ୍ ମଧ୍ୟରେ କମିଯିବ। ସେହିପରି ଯଦି ଆପଣଙ୍କ ଘରେ କେହି ଖରାପ ନଜରର ପ୍ରଭାବରେ ଅଛନ୍ତି କିମ୍ବା ଯଦି ଆପଣଙ୍କର ବ୍ୟବସାୟ ଭଲ ଚାଲିନାହିଁ, ତେବେ ଏହି ଦୀପକୁ ଏକ ତାମ୍ବ ପାତ୍ରରେ ପାଣିରେ ଭର୍ତ୍ତି କରି ରଖନ୍ତୁ ଏବଂ ରାତି ସାରା ଛାଡ଼ି ଦିଅନ୍ତୁ। ପରଦିନ ସକାଳେ ଆପଣଙ୍କ ଘର ଏବଂ ଦୋକାନରେ ପାଣି ଛିଞ୍ଚନ୍ତୁ। ଏହା କରିବା ଦ୍ୱାରା ଆପଣ ସ୍ପଷ୍ଟ ଫଳାଫଳ ଦେଖିପାରିବେ। କାରଣ ଯେତେବେଳେ ଆମେ ବାରମ୍ବାର ଆମର ପୂଜାରେ ସମାନ ବସ୍ତୁ ବ୍ୟବହାର କରୁ, ସେତେବେଳେ ସେହି ବସ୍ତୁ ପବିତ୍ର ହୋଇଯାଏ। ଈଶ୍ୱରଙ୍କର ଶକ୍ତି ସେହି ବସ୍ତୁରେ ଶୋଷିତ ହୁଏ। ତେଣୁ ଆପଣଙ୍କ ମନ୍ଦିରରେ ଦୀପ ବଦଳାଇବାର ଭୁଲ କେବେ କରନ୍ତୁ ନାହିଁ। ବନ୍ଧୁଗଣ, ଆପଣ କେବଳ ସେତେବେଳେ ଦୀପ ବଦଳାଇ ପାରିବେ ଯେତେବେଳେ ଆପଣଙ୍କ ମନ୍ଦିରରେ ଦୀପ ଭାଙ୍ଗିଯାଏ, କ୍ଷତିଗ୍ରସ୍ତ ହୁଏ କିମ୍ବା ଖଣ୍ଡ ଖଣ୍ଡ ହୋଇଯାଏ। କିନ୍ତୁ ତଥାପି ସେହି ଦୀପକୁ ଫୋପାଡ଼ନ୍ତୁ ନାହିଁ, ବରଂ ଏହାକୁ ଆପଣଙ୍କ ଘରେ ସୁରକ୍ଷିତ ଭାବରେ ରଖନ୍ତୁ, କାରଣ ଏହା ଭଗବାନଙ୍କର ସକାରାତ୍ମକ ଶକ୍ତିର ଭଣ୍ଡାର। ଏବେ ଆମେ ଆପଣଙ୍କୁ ଏହା ମଧ୍ୟ କହିବୁ ଯେ ଯଦି ଆପଣଙ୍କର ଦୀପର ବାତି ସମ୍ପୂର୍ଣ୍ଣ ଜଳି ନଯାଏ ଏବଂ ସେଥିରେ ଘିଅ ରହିଯାଏ, ତେବେ ଏହାର ଫଳାଫଳ କ'ଣ ହୁଏ। ପ୍ରଥମେ ଦେଖନ୍ତୁ ଯେ ଯଦି ଆପଣ କୌଣସି ଗଛକୁ ପୂଜା କରୁଛନ୍ତି ଏବଂ ପୂଜା ସମୟରେ ଜଳୁଥିବା ଦୀପ ସମ୍ପୂର୍ଣ୍ଣ ଜଳି ନଯାଏ କିମ୍ବା ସେଥିରେ ଘିଅ ରହିଯାଏ, ତେବେ ରୋଗ ଆପଣଙ୍କୁ ଘରେ ଘର କରିନେଇଛି ଏବଂ ଏହି ରୋଗ ଆପଣଙ୍କୁ କେବେ ବି ଛାଡ଼ିବ ନାହିଁ। ତେଣୁ ଯେତେବେଳେ ଆପଣ କୌଣସି ଗଛ କିମ୍ବା ମନ୍ଦିର ବାହାରେ କିମ୍ବା କୌଣସି ସ୍ଥାନରେ ପୂଜା କରନ୍ତି, ତେବେ ମନେ ରଖନ୍ତୁ ଯେ ଏହାର ବାତି ସମ୍ପୂର୍ଣ୍ଣ ଜଳିଯିବା ଉଚିତ ଏବଂ ଏଥିରେ ଘିଅ ରହିବା ଉଚିତ ନୁହେଁ, କାରଣ ଏହା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ବହୁତ ଲାଭଦାୟକ। ଏବଂ ଯଦି ଆପଣଙ୍କ ଘରର ମନ୍ଦିରରେ ଥିବା ଦୀପର ବାତି ସମ୍ପୂର୍ଣ୍ଣ ଜଳି ନାହିଁ ଏବଂ ପୂଜା ସମୟରେ ଦୀପ ବାରମ୍ବାର ଲିଭିଯାଏ, ତେବେ ଆପଣଙ୍କ ଘରେ ନକାରାତ୍ମକ ଶକ୍ତି ନିଶ୍ଚିତ ଭାବରେ ଉପସ୍ଥିତ ଅଛି ଏବଂ ଆପଣଙ୍କ ପ୍ରାର୍ଥନାରେ ବାଧା ସୃଷ୍ଟି କରୁଛି। ବନ୍ଧୁଗଣ, ଯଦି ଆପଣଙ୍କ ଘରେ କୌଣସି ଦୁଷ୍ଟ ଶକ୍ତି ଅଛି କିମ୍ବା ଏପରି ଶକ୍ତି ଅଛି ଯାହା ଆପଣଙ୍କ ଘରେ ଈଶ୍ୱରଙ୍କର ଆଶୀର୍ବାଦ ଏବଂ ସକାରାତ୍ମକ ଶକ୍ତି ଚାହୁଁନାହିଁ, ତେବେ ଏହା ଆପଣଙ୍କ ପ୍ରାର୍ଥନାକୁ ସଫଳ ହେବାରେ ବାଧା ସୃଷ୍ଟି କରୁଛି। ଭକ୍ତଗଣ, ପରିବେଶରେ କେବଳ ଗୋଟିଏ ପ୍ରକାରର ଶକ୍ତି ରହିପାରିବ। ଦୁଷ୍ଟ ଶକ୍ତି, ସକାରାତ୍ମକ କିମ୍ବା ନକାରାତ୍ମକ, କେବେ ବି ଚାହୁଁନାହାନ୍ତି ଯେ ଦେବୀ ଏବଂ ଦେବୀମାନେ ଆପଣଙ୍କ ଘରକୁ ଆଶୀର୍ବାଦ। ଯଦି ଈଶ୍ୱର ଆପଣଙ୍କ ଘରକୁ ତାଙ୍କର ଆଶୀର୍ବାଦ ପ୍ରଦାନ କରନ୍ତି, ତେବେ ସେହି ଦୁଷ୍ଟ ଶକ୍ତି ଏବଂ ଶକ୍ତିର ପ୍ରଭାବ ଦୂର ହୋଇଯିବ। ତେଣୁ ଏହି ଶକ୍ତିଗୁଡ଼ିକୁ ଆପଣଙ୍କ ପ୍ରାର୍ଥନାରେ ବାଧା ସୃଷ୍ଟି କରିବାକୁ ଚାହୁଁଛନ୍ତି। ସେମାନଙ୍କର ପ୍ରଭାବ ଯୋଗୁଁ ଆମର ଦୀପ ବାରମ୍ବାର ଲିଭିଯାଏ କିମ୍ବା ଦୀପ ସମ୍ପୂର୍ଣ୍ଣ ଜଳେ ନାହିଁ। ଏହାକୁ ଏଡ଼ାଇବା ପାଇଁ ଆପଣ ସଚା ହୃଦୟରେ ଈଶ୍ୱରଙ୍କୁ ସ୍ମରଣ କରିବା ଉଚିତ। ଯେତେବେଳେ ଆପଣ ଦୀପ ଜାଳନ୍ତି, ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ ଯେ ଆପଣଙ୍କ ଚାରିପାଖିର ସମସ୍ତ ନକାରାତ୍ମକ ଶକ୍ତି ଆପଣଙ୍କ ଠାରୁ ଦୂରରେ ରହୁ ଏବଂ ଈଶ୍ୱରଙ୍କର ଆଶୀର୍ବାଦ ଆପଣଙ୍କ ସହିତ ରହୁ। ଏପରି ଶକ୍ତିରୁ ନିଜକୁ ରକ୍ଷା କରିବା ପାଇଁ ଯେତେବେଳେ ଆପଣ ଦୀପ ଜାଳିବେ, ଗଙ୍ଗା ଜଳ ସହିତ ଏକ ବୃତ୍ତ ସୃଷ୍ଟି କରନ୍ତୁ ଏବଂ ତା ମଧ୍ୟରେ ଦୀପ ରଖନ୍ତୁ। ବନ୍ଧୁଗଣ, ଗଙ୍ଗା ଜଳକୁ ଅତ୍ୟନ୍ତ ପବିତ୍ର ବୋଲି ବିବେଚନା କରାଯାଏ ଏବଂ ଏହାକୁ ଭଗବାନ ଶିବଙ୍କର ଆଶୀର୍ବାଦ ମିଳିଛି। ପ୍ରଥମେ କୌଣସି ଦୁଷ୍ଟ ଶକ୍ତି ଗଙ୍ଗା ଜଳରେ ପ୍ରବେଶ କରିପାରିବ ନାହିଁ, ତେଣୁ ଗଙ୍ଗା ଜଳ କେବେ ନଷ୍ଟ ହୁଏ ନାହିଁ ଏବଂ ସମସ୍ତ ପ୍ରକାରର ଶକ୍ତିକୁ ସକାରାତ୍ମକ ଶକ୍ତିରେ ପରିଣତ କରେ। ଯଦି ଆପଣ ଗଙ୍ଗା ଜଳରେ ନିର୍ମିତ ଏକ ବୃତ୍ତ ମଧ୍ୟରେ ଦୀପ ରଖନ୍ତି, ତେବେ ଏହା ଆପଣଙ୍କର ପୂଜାରେ କୌଣସି ଶକ୍ତିକୁ ବାଧା ଦେବାରୁ ବାଧା ଦେବ ଏବଂ କୌଣସି ନକାରାତ୍ମକ ଶକ୍ତି ଆପଣଙ୍କ ଦୀପକୁ ଲିଭାଇ ପାରିବ ନାହିଁ। ଆପଣ କୌଣସି ବାଧା ବିନା ଆପଣଙ୍କର ପୂଜା କରିପାରିବେ ଏବଂ ଦିବ୍ୟ ଶକ୍ତି ଗୁଡ଼ିକୁ ଆପଣଙ୍କର ଉପରେ ସେମାନଙ୍କର କୃପା ଏବଂ ଆଶୀର୍ବାଦ ବୃଷ୍ଟି କରି ଚାଲିବେ। ଆମେ ଯେଉଁ ଦୁଃଖ ଭୋଗ କରୁଛୁ, ତାହା ପାପ ଯୋଗୁଁ। ଲୋକମାନେ ଲକ୍ଷ୍ୟହୀନ ଭାବରେ ଭ୍ରମଣ କରନ୍ତି, ସେମାନଙ୍କର ଦୁଃଖ ଦୂର କରିବାକୁ ଚେଷ୍ଟା କରନ୍ତି। କେହି ଯାଦୁ କରିପାରିବେ, କେହି ମନ୍ତ୍ର କରିପାରିବେ, କେହି ପଶୁକୁ ବାନ୍ଧି ପାରିବେ କିମ୍ବା କେହି ଆଶୀର୍ବାଦ ଦେଇପାରିବେ। ତୁମେ ଏତେ ପାଗଳ କାହିଁକି? ଯଦି ତୁମେ ଭଲ ଆଚରଣ କର, ଈଶ୍ୱରଙ୍କର ନାମ ଜପ କର ଏବଂ ଧାର୍ମିକତାର ପଥ ଅନୁସରଣ କର, ତେବେ ତୁମକୁ କାହାଠାରୁ ଆଶୀର୍ବାଦ ମାଗିବାକୁ ପଡ଼ିବ ନାହିଁ। ବାର୍ତ୍ତା ଗ୍ରହଣ କର, ପ୍ରାର୍ଥନା ଗ୍ରହଣ କର। ଲକ୍ଷ ଲକ୍ଷ ଲୋକ ପ୍ରଦର୍ଶନ ପାଇଁ ନିଜ ଜୀବନ ନଷ୍ଟ କରିବାକୁ ପ୍ରସ୍ତୁତ ଅଛନ୍ତି। ଏହା କେବଳ ମାୟାର ପ୍ରଦର୍ଶନ, ଯେଉଁଥିରେ ଆମେ ଜୀବନ ପରେ ଜୀବନ ନଷ୍ଟ ହେଉଅଛୁ। ତୁମେ କାହିଁକି ସତ୍ୟ ପଥ ଅନୁସରଣ କରୁନା? ତୁମକୁ ସୁଖ ପାଇବା ପାଇଁ କାହାର ଆଶୀର୍ବାଦର ଆବଶ୍ୟକତା ନାହିଁ। ତୁମେ ଆନନ୍ଦର ସନ୍ତାନ। ତୁମେ ଆନନ୍ଦର ଅବତାର। ଯାହାଙ୍କ ଠାରୁ ଆଶୀର୍ବାଦ ଚାହୁଁଛ, ସେମାନଙ୍କ ଭିତରେ ଯେଉଁ ଆତ୍ମା ବାସ କରେ, ତୁମ ଭିତରେ ବାସ କରେ। ସେହି ଆତ୍ମା ତୁମ ଭିତରେ ବାସ କରେ, ସମ୍ପୂର୍ଣ୍ଣ ଆନନ୍ଦ ବହନ କରେ। ତୁମକୁ କାହାକୁ ଭିକ୍ଷା ମାଗିବାକୁ ପଡ଼ିବ ନାହିଁ। ତୁମେ କେବଳ ତୁମର ପ୍ରକୃତ ସ୍ୱଭାବକୁ ଚିହ୍ନି ପାରୁନାହଁ। ତୁମେ ତୁମର ଶକ୍ତିକୁ ଜାଗ୍ରତ କରିପାରୁନାହଁ। ତେଣୁ ତୁମେ ଏଣେ ତେଣେ ଦୌଡୁଛ। ପଳାଇବାର କୌଣସି ଆବଶ୍ୟକତା ନାହିଁ। ସଚା ସଙ୍ଗ ଶୁଣ, ଏହାକୁ ଅଭ୍ୟାସରେ ରଖ। ଏହାକୁ କାଗଜରେ କିମ୍ବା ତୁମର ମନରେ ଲେଖି ରଖ। ଯେ ପର୍ଯ୍ୟନ୍ତ ତୁମର ଆଚରଣ ପବିତ୍ର ନ ହେଉଛି, ଯେ ପର୍ଯ୍ୟନ୍ତ ତୁମେ ଭଜନ ଭକ୍ତି ଅଭ୍ୟାସ ନ କର, ଯେ ପର୍ଯ୍ୟନ୍ତ ତୁମେ ଅନ୍ୟମାନଙ୍କୁ ସୁଖ ନ ଦେଉଛ, ଯେ ପର୍ଯ୍ୟନ୍ତ ତୁମେ ତୁମର ଚିନ୍ତାଧାରା, ଶବ୍ଦ ଏବଂ କାର୍ଯ୍ୟ ଦ୍ୱାରା କାହାକୁ ଦୁଃଖ ନ ଦେଉଛ, ସେ ପର୍ଯ୍ୟନ୍ତ ତୁମର ଭାଗ୍ୟ ତୁମର ହେବ। ଯଦି ତୁମେ ଏଠାର ବ୍ରହ୍ମଲୋକ ପର୍ଯ୍ୟନ୍ତ ସୁଖ ପାଉଛ, ତେବେ ଏହା ଜାଣ, ଅସ୍ ବ୍ରହ୍ମ ଭୁବନ ଲୋକ ପୁନର୍ବର୍ତ୍ତନ ଅର୍ଜୁନ ସୁଖ ଏଠାରେ ମିଳିବ। ବ୍ରହ୍ମସ୍ତମ୍ଭ ପର୍ଯ୍ୟନ୍ତ ସମଗ୍ର ବ୍ରହ୍ମ ଜଗତ ହେଉଛି ଯେଉଁଠି ସୁଖ ମିଳିବ। ଯଦି ତୁମେ ସୁଖର ସାଗର, ସୁଖର ସାଗରଙ୍କୁ ପୂଜା ନ କର ଏବଂ ତୁମ ଘରେ ବସି ଅଧ ଘଣ୍ଟେ ପୂଜା ନ କର, ତେବେ ତୁମେ ଏଠି ମିଳିବ ଏହା ଭାବୁଛ ଯେ ଏହା ଭଗବାନଙ୍କର ଅବତାର ଏବଂ ଏହା ଆମର କଲ୍ୟାଣ ଆଣିବ। ଭାଇ, ଯେତେବେଳେ ଭଗବାନ ପ୍ରକୃତ ଅବତାର ନେଇଥିଲେ, ସେହିମାନେ ଯେଉଁମାନେ ତାଙ୍କୁ ପୂଜା କରିନଥିଲେ, ସେମାନଙ୍କର ମଧ୍ୟ କୌଣସି ଲାଭ ହୋଇନଥିଲା। ଆମେ ମଧ୍ୟ ଭଗବାନଙ୍କର ଅବତାର ସମୟରେ ଉପସ୍ଥିତ ଥିଲୁ। କୌଣସି ଜୀବ କୌଣସି ସ୍ଥାନରେ ଲାଭ କରିଥିଲା କି? ଏବେ ଯଦି ତୁମେ ତାଙ୍କୁ ପୂଜା କର, ତେବେ ତୁମେ ଆଶୀର୍ବାଦ ପାଇବ। ଆମ କଥା ଶୁଣ। ଆମେ ବାରମ୍ବାର କହୁଛୁ, କେତେବେଳେ କଟୁ କଥାରେ ତ କେତେବେଳେ ମଧୁର କଥାରେ। ଭାଇ, ଆମେ ପିଲାଦିନରୁ ଈଶ୍ୱରଙ୍କ ପଥରେ ଅଛୁ। ଆମକୁ ଆମର କର୍ମର ପରିଣାମ ଭୋଗ କରିବାକୁ ପଡ଼ିଥିଲା। ଶରୀର ସୃଷ୍ଟି ହେବା ସମୟରେ ଯାହା ସୃଷ୍ଟି ହୋଇଥିଲା, ତାହା ସୁଖଦ ହେଉ କିମ୍ବା ଅପ୍ରୀତିକର, ଆମକୁ ପରିଣାମ ଭୋଗ କରିବାକୁ ପଡ଼ିଥିଲା। ଭଗବାନଙ୍କର ନାମଠାରୁ ଅଧିକ କୌଣସି ଆମେ ଏକ ଶକ୍ତି ଅଛି ଯାହା ଭଗବାନଙ୍କୁ ବଶୀଭୂତ କରିପାରିବ? ତେବେ ବନ୍ଧୁଗଣ, ଆଜିର ବିଷୟବସ୍ତୁ କିପରି ଲାଗିଲା କମେଣ୍ଟରେ ଜଣାନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ନୋଟିଫିକେସନକୁ ଅନ୍ କରିଦେବେ। ପୁଣି ଦେଖାହେବ ନୂଆ ଭିଡିଓ ସହ। ଧନ୍ୟବାଦ।